आज तम भाई भौज सहित तमर कौन सी संपर्क रहिबो नहीं। रहिबनी बाबू। खाली से आज तमे भावी नब जे तम भाई भौज दी जन जाक तम सबुदिन मरी गले। हाँ बाबू आज मो भाई भौज मो भाई मरी गले। खुशी लो मुझसे तुम्हारा किसी नो इन्हें तुम भाई पर तुम बापा तुम्हें पर तो खुशी हो बड़ा भविष्य तो दरकार होती तो नुहे। अरे सेमिति कहला हबनी यो ए लियो कलश पानी मंदिर बेले तमे तम भाई भाउज को सुधी आई जाओ। नियो नियो से कलश पानी मो भाई भौज को सुधी आई परिबेनी मो भाई भौज को सुधी आई परिबेनी सुधी आई परिबेनी कान्हा आज्ञा बाबू चल बस अरे कहली बा चल बस चलो बाबू रहो तो बाबू। मो सुधी हेबी
ବୈଶାଖର ସାଥ ଦେଇଥିବା ପତ୍ର ଗୁଡାକ ଗଛ ତଳକୁ ଠେଲି ଦିଏ। ଏ ଅନୁଭୂତି ମୋର ଥିଲା, ହେଲେ ଏବେ ବୁଝୁଛି ଛାତ ଘର ମିଳିଗଲା ପରେ ଆଜେଷ୍ଟ ଘରକୁ ଏ ମଣିଷ ପର କରିଦିଅନ୍ତି। ଖାଲି ତ ପର କରିଦିଅନ୍ତିନି, ମାରି ବି ଦିଅନ୍ତି। ମୋର ଭୁଲ ହେଇଗଲା ଲୋ ଭାଇ, ମୋର ଭୁଲ ହେଇଗଲା। ମତେ ବିଶ୍ୱାସ କର, ମୁଁ ଆଜି ଯାହା ସବୁ କରିଛି କିଛି ବି ନିଜ ଇଚ୍ଛାରେ କରିନି ଲୋ ଭାଇ, ସବୁ ସେମାନଙ୍କ ଇଚ୍ଛାରେ। ଏ ଭାଇ ତୁ ମନ ଦୁଃଖ କରୁଛୁ ନା? ନାଇଁ, ତୁ ମନ ଦୁଃଖ କରନି ଲୋ ଭାଇ। ତୁ ଯଦି ମନ ଦୁଃଖ କରିବୁ ନା, ତାହେଲେ ତୋର ସବୁତକ ଦୁଃଖ ମୋ ଉପରେ 100 ଗୁଣ ପଲଟଣ। ନାଇଁ ନାଇଁ ନାଇଁ, ମୁଁ ମନ ଦୁଃଖ କରୁନି। ମୁଁ ତ ଜାଣିଛି ନିଜ ଲୋକମାନେ ହିଁ ଅଧିକ କଷ୍ଟ ଦିଅନ୍ତି। ତା ଛଡା ତୁ ତ ବଡ ଘରର ବୋହୂ ହବୁ, ବଡ ଘରର ପୁଅକୁ ବାହା ହବୁ। ଏକଥାଟା ଭାବି ଭାବି ମୋ ଖୁସି ହବାଟା ମୋର ଭୁଲ ହେଇଯାଇছিল। ମୁଁ ଜାଣିନଥିଲି ମୋ ଭାଗ୍ୟର ବ୍ଲାକ୍ ବୋର୍ଡରେ ଦୁଃଖ ଏମିତି କାଳିରେ ତା ନାଁଟା ଲେଖି ଦେଇ ଯାଇଛି ଯେ ଡଷ୍ଟରରେ ପୋଛି ହବ ସିନା, ଦୁଃଖ କେବେ ଲିଭିବନି। ଭୁଲ କରିଦେଲି ଲୋ ଭାଇ, ମୁଁ ବହୁତ ବଡ ଭୁଲ କରିଦେଲି। দেখ ମୁଁ କାନ ଧରୁଛି, দেখ ନିଜ ଗାଲକୁ ମୁଁ ନିଜେ କେମିତି ଥାପଡ଼ ମାରୁଛି। ଦେখ ମୋ ଜୀବନରେ ମୁଁ ଆଜି ଗୋଟେ ମସ୍ତ ବଡ ଭୁଲ କରିଥିଲି ଲୋ ଭାଇ, ଆଉ ସେଇଟା ହଉଛି ମଣିଷ ଚିହ୍ନିବା। ମଣିଷ ଚିହ୍ନିବାରେ ମୁଁ ଆଜି ଗୋଟେ ମସ୍ତ ବଡ ଭୁଲ କରିଥିଲି। ମତେ ଦେଖୁନୁ, ମୁଁ ଭାବିଥିଲି କଣ, ଆଜି ମୋ ସହିତ ହେଇଗଲା କଣ, ମୁଁ ଖୋଜୁଥିଲି କଣ, ହେଲେ ମତେ ମିଳିଲା କଣ। ଏ ଦୁଃଖଟା ବି ବଡ ଅଜବ। ଦୁଆର ମୁହଁରେ ତାଲା ପକେଇ ଚାବି ପକେଟରେ ରଖି ଘରେ ଆସି ଟିକେ ଶାନ୍ତିରେ ନିଶ୍ୱାସ ମାରିଲା ବେଳକୁ ସେ ପୁଣି ଯେ କୋଉଠି ଆସି ମୋ ପାଖରେ ପହଞ୍ଚି ଯାଉଛି, ମୁଁ କିଛି ବି ବୁଝିପାରୁନି। ଏ ଭାଇ, ମୁଁ ଆଜି ଯାହା କରିଛି ତ ମୋ ମୁହଁ କହୁଛି। କ୍ୟାମେରା ଦେଖି ଆସିଲା କେତେ ଯାଉଛନ୍ତି এই ক্যামেরাটা ধরুন তুমি কোন সতরে মতে ভুলে ଯିବୁ। প্রাউড জুম বাড়াইলো ভুলি তো পারিবিনি। ওড়িয়ে এটা 18 ଆଉ ଫଟୋରେ କେତେ ଭୁଲି ଯାଇଛି ବୋଲି ନିଜ ପାଖରେ ନିଜେ ଅଭିନୟ କରିବି। 100 ସମାନ 100 ତୋ କଥା ମୋର ବହୁତ ମନେ ପଡିବ। ଆଉ କିଏ ଯଦି ପଚାରେ ତ ଖୁସି କେମିତି ଅଛି 120 ତାହେଲେ ମୁଁ କହିବି ଦବନି ଖୁସି କୋଉ ଖୁସି ଏଟା ଖୁସି କି ତ ମୁଁ ଚିହ୍ନିନି। अरे तू भाई ना शत्रु, ତୁ ଭଉଣୀ ନା ଡାହାଣୀ। ତୁ କଣ ମତେ ଚିହ୍ନିଲୁ? ମଲା ମଣିଷ କଣ ଚିହ୍ନି ପାରେ? ତାପରେ ତ ତୁ ଖୁସି କୁ ତୁ ତ ମାରି ଦେଇଛୁ। ଛୋନା ମତେ ତୋ ଭାଇ ଆଜି ତୋ ପାଇଁ ସାତ ପର ହେଇଗଲା। ତୁ ତ ବଡ ଘରର ମଣିଷ ହେଇଗଲୁ। ଏ ଅଟୋବାଲା ଭାଇ ଆଜି ତୋଠୁ ସାତ ପର ହେଇଗଲା। ଏ ଭାଇ ତୁ କଣ ସତରେ ମୋ ସହିତ କଟି ପକେଇ ଦେଲୁ? କଟି ପକେଇ ଦେଲୁ ମୋ ସହିତ? ଖାଲି କଟି ନୁହେଁ, କଟି କଟି ଡବଲ କଟି ଡବଲ କଟି। ଭାଇ